ପିଲାମାନେ, ଏହି ଦୁଇଟି ଚିତ୍ର ମଧ୍ୟରୁ ତୁମମାନଙ୍କର କେଉଁଟି ପସନ୍ଦ ହେଉଛି? ତୁମମାନଙ୍କୁ ନିଶ୍ଚିନ୍ତ ଦ୍ୱିତୀୟ ଚିତ୍ରଟି ପସନ୍ଦ ହେଉଥିବ। ପିଲାମାନେ, ଏହି ଚିତ୍ର ଦୁଇଟି ମଧ୍ୟରୁ ତୁମମାନଙ୍କର କେଉଁଟି ପସନ୍ଦ ହେଉଛି? ତୁମମାନଙ୍କର ନିଶ୍ଚିନ୍ତ ପ୍ରଥମ ଚିତ୍ରଟି ପସନ୍ଦ ହେଉଥିବ। ଏହି ଦୁଇଟି ଚିତ୍ର ମଧ୍ୟରୁ ତୁମମାନଙ୍କର କେଉଁଟି ପସନ୍ଦ? ଦ୍ୱିତୀୟ ଚିତ୍ରଟି ତୁମମାନଙ୍କର ନିଶ୍ଚିନ୍ତ ପସନ୍ଦ ହେଉଥିବ। ଏହି ଚିତ୍ର ଦୁଇଟି ମଧ୍ୟରୁ ତୁମମାନଙ୍କର କେଉଁଟି ପସନ୍ଦ? ତୁମମାନଙ୍କୁ ଦ୍ୱିତୀୟ ଚିତ୍ରଟି ପସନ୍ଦ ହେଉଥିବ। ଏହି ଚିତ୍ର ଦୁଇଟି ମଧ୍ୟରୁ ତୁମମାନଙ୍କୁ ପ୍ରଥମ ଚିତ୍ରଟି ପସନ୍ଦ ହେଉଥିବ। ଏହି ଚିତ୍ର ଦୁଇଟି ମଧ୍ୟରୁ ତୁମମାନଙ୍କୁ ପ୍ରଥମ ଚିତ୍ରଟି ପସନ୍ଦ ହେଉଥିବ। ଘରେ, ବାହାରେ, ଖେଳ ପଡ଼ିଆରେ, ବିଭିନ୍ନ ଅନୁଷ୍ଠାନରେ ଓ ସର୍ବସାଧାରଣ ସ୍ଥାନରେ ଆମେ କେତେ ପ୍ରକାର କାମ କରୁ। ସୁବିଧାରେ କାର୍ଯ୍ୟ ହାସଲ ପାଇଁ ଆମେ କିଛି ସାଧାରଣ ନିୟମ ମାନିଥାଉ। ବଡ଼ମାନେ ବେଳେବେଳେ ଆମକୁ ଉପଦେଶ ଛଳରେ ଆମର ଭଲ ପାଇଁ ଅନେକ କଥା କରିଥାନ୍ତି। ଏହି ଉପଦେଶ ମାନି ଚଳିଲେ ଆମ କାମ ସହଜ ଓ ସୁବିଧାରେ ହୁଏ ଏବଂ ଜୀବନ ନିରାପଦ ରହେ। ନିୟମ ମାନି ଚଳିଲେ ଆମର ବ୍ୟବହାର ଶୃଙ୍ଖଳିତ ହୋଇପାରିବ। ଅନ୍ୟକୁ ଅସୁବିଧାରେ ନ ପକାଇ ଆମେ ସବୁ କାମ କଲେ ଶାନ୍ତି ଶୃଙ୍ଖଳା ରହିବ। ଏହି ଚିତ୍ର ଗୁଡ଼ିକ ହେଲା ଶୃଙ୍ଖଳିତ ବ୍ୟବହାରର। ଏହି ଚିତ୍ରରେ ଏକାଠି ପରିବାରର ସମସ୍ତ ସଦସ୍ୟ ବସି ପୂଜାର୍ଚ୍ଚନା କରୁଛନ୍ତି, ଖାଉଛନ୍ତି, ପାଠ ପଢୁଛନ୍ତି ଓ ବଗିଚା କାମ ମଧ୍ୟ କରୁଛନ୍ତି। ଏହି ଚିତ୍ରରେ ସ୍ତ୍ରୀ ଲୋକମାନେ ଧାଡ଼ି କରି ପାଣି ନେଉଛନ୍ତି। ତେଣୁ ଏହା ଏକ ଶୃଙ୍ଖଳିତ ବ୍ୟବହାରର ଉଦାହରଣ ଅଟେ। ଏହି ଚିତ୍ରରେ ଲୋକମାନେ ଧାଡ଼ି କରି କଣ୍ଟ୍ରୋଲ ସାମଗ୍ରୀ ନେଉଛନ୍ତି। ତେଣୁ ଏହା ଏକ ଶୃଙ୍ଖଳିତ ବ୍ୟବହାରର ଉଦାହରଣ ଅଟେ। ଏହି ଚିତ୍ରରେ ଲୋକମାନେ ଧାଡ଼ି କରି ବସରେ ଚଢ଼ୁଛନ୍ତି। ଏହା ଏକ ଶୃଙ୍ଖଳିତ ବ୍ୟବହାରର ଉଦାହରଣ ଅଟେ। ଏହି ଚିତ୍ରରେ ପିଲାମାନେ ଧାଡ଼ି କରି ଖାଉଛନ୍ତି। ଏହା ଏକ ଶୃଙ୍ଖଳିତ ବ୍ୟବହାରର ଉଦାହରଣ ଅଟେ। ଏହି ଚିତ୍ରରେ ଲୋକମାନେ ଧାଡ଼ି କରି ଡାକ୍ତରଙ୍କ ପାଖକୁ ଚିକିତ୍ସା ପାଇଁ ଯାଉଛନ୍ତି। ଏହା ଏକ ଶୃଙ୍ଖଳିତ ବ୍ୟବହାରର ଉଦାହରଣ ଅଟେ। ଏହି ଚିତ୍ରରେ ପିଲାମାନେ ବହିପତ୍ର ଗୁଡ଼ିକୁ ଅସଜଡ଼ା କରି ରଖିଛନ୍ତି ଓ ଭାଇ ଭଉଣୀ ମାଡ଼ପିଟ ହେଉଛନ୍ତି। ଏହା ବିଶୃଙ୍ଖଳିତ ବ୍ୟବହାରର ଉଦାହରଣ ଅଟେ। ଏହି ଚିତ୍ରରେ ସ୍ତ୍ରୀ ଲୋକମାନେ ଏକ ସାଥିରେ ପାଣି ନେଉଛନ୍ତି, ଯାହାକି ବିଶୃଙ୍ଖଳିତ ବ୍ୟବହାରର ଉଦାହରଣ ଅଟେ। ଏହି ଚିତ୍ରରେ ଲୋକମାନେ ଏକାଠି ଗହଳି କରି କଣ୍ଟ୍ରୋଲ ସାମଗ୍ରୀ ନେଉଛନ୍ତି। ଏହା ଏକ ବିଶୃଙ୍ଖଳିତ ବ୍ୟବହାରର ଉଦାହରଣ ଅଟେ। ଏହି ଚିତ୍ରରେ ଲୋକମାନେ ଭିଡ଼ ଜମାଇ ଏକାଠି ବସକୁ ଉଠୁଛନ୍ତି। ଏହା ଏକ ବିଶୃଙ୍ଖଳିତ ବ୍ୟବହାରର ଉଦାହରଣ ଅଟେ। ଏହି ଚିତ୍ରରେ ଲୋକମାନେ ଭିଡ଼ ଜମାଇ ଡାକ୍ତରଙ୍କ ପାଖକୁ ଚିକିତ୍ସା ପାଇଁ ଯାଉଛନ୍ତି। ଏହା ଏକ ବିଶୃଙ୍ଖଳିତ ବ୍ୟବହାରର ଉଦାହରଣ ଅଟେ। ପିଲାମାନେ, ଏବେ ଆମେ କେତେକ ଶୃଙ୍ଖଳିତ ବ୍ୟବହାର ବିଷୟରେ ଜାଣିବା। ପିତାମାତାଙ୍କ କଥା ମାନି ଚଳିବା। ଠିକ୍ ସମୟରେ ସ୍କୁଲକୁ ଯିବା। ଭାଇ ଭଉଣୀଙ୍କୁ ସ୍ନେହ କରିବା। ଘରକୁ ଆସୁଥିବା ଅତିଥିଙ୍କୁ
ପ୍ରଣାମ କରିବା, ଅନ୍ଧ ଲୋକଙ୍କୁ ସାହାଯ୍ୟ କରିବା। ପିଲାମାନେ, ଆଜି ଆମେ ଶୃଙ୍ଖଳିତ ବ୍ୟବହାର ଓ ବିଶୃଙ୍ଖଳିତ ବ୍ୟବହାର ବିଷୟରେ ଜାଣିଲେ। ଏବେ ଆମେ ଏହି କାର୍ଯ୍ୟ ପଦ୍ଧତିକୁ ପୂରଣ କରିବା।